ସର୍ବୋତ୍ତମ ଧର୍ମ। ସାଧାରଣ ଭଗବାନଙ୍କର ଅହିଂସାର ତତ୍ତ୍ୱ ମେଳ କରାଯାଇଥାଏ। ଅହିଂସା ମାନେ ଭଗବାନ ବୁଦ୍ଧଙ୍କର ଶିକ୍ଷାର ସାର ଅଟେ। ଏମିତି ବୁଝାଯାଇଥାଏ, ଭଗବାନ ବୁଦ୍ଧଙ୍କର ଶିକ୍ଷା କେତେ ବିସ୍ତାରମୂଳକ ଓ ଅହିଂସାରୁ କେତେ ଯେ ଆଗରେ ଏହା କିଏ ବା ଜାଣିବ। ଏଥିପାଇଁ ଭଗବାନ ବୁଦ୍ଧଙ୍କର ତତ୍ତ୍ୱଜ୍ଞାନର ବିସ୍ତୃତ ମୀମାଂସା କରିବା ଆବଶ୍ୟକ ଅଟେ। ତ୍ରିପିଟକର ଅଧ୍ୟୟନରୁ ମୁଁ ବୁଦ୍ଧଙ୍କର ତତ୍ତ୍ୱକୁ ଯେମିତି ବୁଝିଛି ତାହା ଆପଣମାନଙ୍କ ପାଖକୁ ପହଞ୍ଚାଉଛି। ସ୍ୱତନ୍ତ୍ର ସମାଜର ଅଙ୍ଗୀକାର ହେତୁ ଧର୍ମର ଆବଶ୍ୟକତା ଅଟେ। ସବୁ ଧର୍ମ ଅନୁକରଣୀୟ ନୁହେଁ। ଧର୍ମର ବ୍ୟବହାରିକ ଜୀବନରେ ସମ୍ବନ୍ଧ ହେବ ଅନିବାର୍ଯ୍ୟ ଅଟେ। ସ୍ୱର୍ଗ ନରକ, ଆତ୍ମା ପରମାତ୍ମା ଏହି କଳ୍ପନା ମଧ୍ୟରୁ ନୁହେଁ। ଈଶ୍ୱରଙ୍କୁ ଧର୍ମର କେନ୍ଦ୍ର କରିବା ଭୁଲ ଅଟେ। ଆତ୍ମାର ମୁକ୍ତିକୁ ଧର୍ମର କେନ୍ଦ୍ର କରିବା ଭୁଲ ଅଟେ। ପ୍ରାଣୀଙ୍କ ବଳି ଧର୍ମର କେନ୍ଦ୍ର କରିବା ଭୁଲ ଅଟେ। ପ୍ରକୃତ ଧର୍ମ ମନୁଷ୍ୟରେ ମନରେ ହୋଇଥାଏ, ଶାସ୍ତ୍ରରେ ନୁହେଁ। ନୈତିକତା ଏବଂ ମନୁଷ୍ୟ ଧର୍ମର କେନ୍ଦ୍ରସ୍ଥଳରେ ହେବା ଦରକାର। ଯଦି ଏମିତି ନୁହେଁ ତାହେଲେ ତାହା ଧର୍ମାନ୍ଧତା ଅଟେ। ନୈତିକତା କେବଳ ଜୀବନର ଆଦର୍ଶ ହୋଇ ଚଳେ ନାହିଁ। ପରମେଶ୍ୱରଙ୍କର ଅସ୍ତିତ୍ୱରୁ ଉପରେ ନୈତିକତା ପୂର୍ଣ୍ଣ ଆଚରଣ ଏହି ଜୀବନର ଏକ ନିୟମ ହେବା ଦରକାର। ଧର୍ମର କାର୍ଯ୍ୟ ସଂସାରର ପୂର୍ଣ୍ଣାର୍ଚ୍ଚନା କରି ସମୁଚ୍ଚ ସଂସାରକୁ ସୁଖମୟ କରିବା ଅଛି। ତାହାର ଉଦ୍ଗମ କିମ୍ବା ଅନ୍ତ କରିବା ନୁହେଁ। ସଂସାରରେ ଦୁଃଖର କାରଣ ସ୍ୱାର୍ଥ ସମ୍ବନ୍ଧୀ ସଂଘର୍ଷ ଘଟେ ଓ ଏଠାରୁ ମୁକ୍ତି ପାଇଁ ଏକ ହିଁ ଉପାୟ, ମାନେ ଅଷ୍ଟାଙ୍ଗିକ ମାର୍ଗର ଅନୁସରଣ କରିବା। ଧର୍ମ ସମ୍ପତ୍ତିର ନିଜୀକରଣ ବା ଘରୋଇକରଣ ଗୋଟିଏ ବର୍ଗକୁ ସତ୍ତା ଦେଇଥାଏ ତ ଅନ୍ୟ ବର୍ଗକୁ ଦୁଃଖ ଦେଇଥାଏ। ସମାଜର ଉନ୍ନତି ନିମନ୍ତେ ଦୁଃଖର ନିବାରଣ ପାଇଁ ତାର କାରଣ ନଷ୍ଟ କରିବା ଦରକାର। ମନୁଷ୍ୟ ସମସ୍ତ ସମାନ ଅଟନ୍ତି। ଜନ୍ମ ନୁହେଁ, ତାହାର କୁଶଳତା ମନୁଷ୍ୟର ମୂଲ୍ୟାଙ୍କନ କରିଥାଏ। ଯଦି କିଛି ମହତ୍ତ୍ୱପୂର୍ଣ୍ଣ ଅଛି ତାହେଲେ ସେହା ଦେଉଛି ଉଚ୍ଚ ଆଦର୍ଶ। ଉଚ୍ଚ କୂଳରେ ଜନ୍ମ ନେବା ନୁହେଁ। ସମସ୍ତଙ୍କର ପ୍ରତି ମିତ୍ରତାର ଭାବନାର ତ୍ୟାଗ କେବେ ବି କରନ୍ତୁ ନାହିଁ। ଶତ୍ରୁଙ୍କ ପ୍ରତି ମଧ୍ୟ ମିତ୍ରତାର ଭାବନା କରିବା ଦରକାର। ପ୍ରତ୍ୟେକଙ୍କର ଶିକ୍ଷାର ଅଧିକାର ଅଛି। ସମସ୍ତଙ୍କୁ ଜୀବନ ବଞ୍ଚାଇବା ପାଇଁ ଅନ୍ନର କେତେ ଆବଶ୍ୟକ ସେତେ ମଧ୍ୟ ଶିକ୍ଷାର ରହିଛି। ଚରିତ୍ର ବିନା ଶିକ୍ଷାର ବିପଦପୂର୍ଣ୍ଣ ଅଟେ। ପ୍ରମାଦାତୀତ ଏମିତି କିଛି ନୁହେଁ। ସର୍ବଦା ସମସ୍ତ ବନ୍ଧନକାରକ ଏମିତି କିଛି ନୁହେଁ। ପ୍ରତ୍ୟେକ କଥା ତର୍ଜମା ଏବଂ ପରୀକ୍ଷଣ ମାତ୍ର ଅଟେ। ଅନ୍ତିମ ଏମିତି କିଛି ନାହିଁ। ପ୍ରତ୍ୟେକ କଥାକୁ ପ୍ରତୀତ୍ୟ ସମୁତ୍ପାଦର ନିୟମ ଲାଗୁ ରହିଛି। କୌଣସି କଥା ଶାଶ୍ୱତ ସତ୍ୟ କିମ୍ବା ସନାତନ ନୁହେଁ। ପ୍ରତ୍ୟେକ କଥା ବା ଜିନିଷ ପରିବର୍ତ୍ତନଶୀଳ ଅଟେ। ଯୁଦ୍ଧ ଯଦି ସତ୍ୟ ଓ ନ୍ୟାୟ ପାଇଁ ନୁହେଁ ତାହେଲେ ତାହା ନିଷିଦ୍ଧ ଅଟେ। ବିଜେତାର ତାହାର ଜେତ୍ୟାଙ୍କ ପ୍ରତି କିଛି କର୍ତ୍ତବ୍ୟ ରହିଥାଏ। ବୁଦ୍ଧଙ୍କର ତତ୍ତ୍ୱଜ୍ଞାନ ଏହା ସାରାଂଶ ଅଟେ। ଯେତେ ପ୍ରାଚୀନ ସେତେ ହିଁ ସଚେତନତା, କେତେ ଗଭୀର ଓ ବିସ୍ତୃତ ଅଟେ ତାହାଙ୍କ ଶିକ୍ଷା। ଜୟ ଭୀମ, ନମୋ ବୁଦ୍ଧାୟ, ଜୟ ପ୍ରବୁଦ୍ଧ ଭାରତ।